ଆମେ ଯଦି ଓଡ଼ିଶାର ଇତିହାସକୁ ଦେଖିବା, ଓଡ଼ିଶାର ଇତିହାସରେ କଳିଙ୍ଗ ଯୁଦ୍ଧ ଏକ ବିଶେଷ ସ୍ଥାନ ବା ବିଶେଷ ଭାବରେ ଏକ ମହତ୍ଵ ରଖେ। ଏହାର ଉଦ୍ଦେଶ୍ୟ ଯେ ଏଇ କଳିଙ୍ଗ ଯୁଦ୍ଧ ଓଡ଼ିଶାର ପାଇକ ବୀରମାନଙ୍କର ବା ଓଡ଼ିଶାର କ୍ଷତ୍ରିୟ ବୀରମାନଙ୍କର ବୀରତ୍ୱର ଗାଥା ବହନ। ହୁଏତ ଏ ଯୁଦ୍ଧରେ ଓଡ଼ିଶା ପରାଜୟ ବରଣ କରିଥିଲେ ମଧ୍ୟ ଓଡ଼ିଶାର ବୀରତ୍ୱ ଆଗରେ, ଓଡ଼ିଶାର ପାଇକମାନଙ୍କ ବୀରତ୍ୱ ଆଗରେ ସେତେବେଳର ସମ୍ରାଟ ଅଶୋକ ହାର ମାନିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚଣ୍ଡାଶୋକରୁ ଧର୍ମାଶୋକକୁ ରୂପାନ୍ତରିତ ହୋଇଥିଲେ। ଏଇ କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ଓଡ଼ିଶାର ଇତିହାସ ବିଶେଷ ଭାବରେ ଅନ୍ଧକାର ଥିଲା। ଏ ସମ୍ପର୍କରେ ଓଡ଼ିଶାର ଭୁବନେଶ୍ୱର ସ୍ଥିତ ଉଦୟଗିରିଠାରେ ଥିବା ହାତୀଗୁମ୍ଫା, 1820 ଖ୍ରୀଷ୍ଟାବ୍ଦରେ ଐତିହାସିକ ଆଣ୍ଡ୍ରୁ ଷ୍ଟିର୍ଲିଂ ଏକ ଶିଳାଲେଖର ସନ୍ଧାନ କରିଥିଲେ। ସେଇ ଶିଳାଲେଖ ସେଇ ଅନ୍ଧକାରଚ୍ଛନ୍ନ ଇତିହାସରେ ଓଡ଼ିଶାର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ବୀଜ ବପନ କରିଥିଲେ। ସେଇ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା ଓଡ଼ିଶାର ମହାରାଜ ମହାମେଘବାହନ ଐର ଖାରବେଳ, ଯିଏ ଥିଲେ ଚେଦିବଂଶର ସମ୍ରାଟ। ଏଇ ଖାରବେଳଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ଏଇ ଶିଳାଲେଖ ସମ୍ପର୍କରେ ଆଲୋଚନା କଲେ ଟିକେ ଭଲ ହେବ। ଏଇ ଶିଳାଲେଖଟି 1820 ମସିହାରେ ତାକୁ ସନ୍ଧାନ କରାଯାଇଥିଲା। ଏଇ ଶିଳାଲେଖ ମହାମେଘବାହନ ଐର ଖାରବେଳଙ୍କର 13 ବର୍ଷ ପର୍ଯ୍ୟନ୍ତ ବା ତ୍ରୟୋଦଶ ବର୍ଷ ଶାସନ ପର୍ଯ୍ୟନ୍ତ କଥା କହେ। ସେ ଖାରବେଳଙ୍କର ଶାସନ ପଦ୍ଧତି କିପରି ଥିଲା, ତାଙ୍କର ରାଜ୍ୟ ଜୟ, ତାଙ୍କର ଆମର ଧର୍ମ ବା ସଂସ୍କୃତି ପ୍ରତି ଖାରବେଳଙ୍କର ଅବଦାନ, ଏହି ସମ୍ପର୍କରେ ବିଶେଷ ଆଲୋକପାତ କରେ। ଏଇ ଯେଉଁ ଶିଳାଲେଖଟି, ଏହା ବ୍ରାହ୍ମୀ ଲିପି ବା ପ୍ରାକୃତ ଭାଷାରେ ଖୋଦିତ। ଏଥିରେ ସର୍ବମୋଟ 17ଟି ଧାଡ଼ି ଅଛି। ଖାରବେଳଙ୍କର ବାଲ୍ୟକାଳ ଠାରୁ ତାଙ୍କ ରାଜତ୍ୱର ତ୍ରୟୋଦଶ ବର୍ଷ ଶାସନ ସମ୍ପର୍କରେ ଏହି ଶିଳାଲେଖ ବିଶେଷ କଥା ବା ବିଶେଷ ଆଲୋଚନା କରେ। ଖାରବେଳ ଯୁବାବସ୍ଥାରେ କି କି ବିଦ୍ୟା ଶିକ୍ଷା କରୁଥିଲେ, ସେ ସମ୍ପର୍କରେ ମଧ୍ୟ ଏ ଶିଳାଲେଖରୁ ସୂଚନା ମିଳେ। ଖାରବେଳଙ୍କର ରାଜ୍ୟ ଜୟ, ତାଙ୍କର ବୀରତ୍ୱର ଗାଥା ଏହି ଶିଳାଲେଖ କହେ। ଜୈନ ଧର୍ମର ପୃଷ୍ଠପୋଷକ ଥିଲେ ମଧ୍ୟ ଖାରବେଳ ଅନ୍ୟ ଧର୍ମର ପ୍ରସାର ପାଇଁ ଯଥେଷ୍ଟ ସୁଯୋଗ ସୃଷ୍ଟି କରିଥିଲେ ବା ପଦକ୍ଷେପ ନେଇଥିବାର ସୂଚନା ମଧ୍ୟ ଏଇ ଶିଳାଲେଖ ଦେଇଥାଏ।